ସାର୍ ଲୋକ ମାନେ ବହୁତ ସମୟ ଧରି ଅପେକ୍ଷା କଲେ ଆମେ ଡ୍ୟୁଟିରେ ଥିଲୁ ଆମେ ଯାଇଥିଲୁ ନ୍ୟାଚୁରାଲ କାଲାମିଟି ଇଏ ହଉଥିଲା ନା ସାର୍ ଟିକେ ତଥାପି ନ୍ୟାଚୁରାଲ କାଲାମିଟି ଶୁଣନ୍ତୁ ନ୍ୟାଚୁରାଲ କାଲାମିଟିରେ ସାର୍ ସାର୍ ପ୍ଲିଜ୍ କାଇଣ୍ଡଲି ସାର୍ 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 ଗ୍ରାମବାସୀ ଯେତେବେଳେ ଆସି ଆପଣଙ୍କ ଠାରୁ ଅଭିଯୋଗ ଚାହୁଁଛନ୍ତି ଯେ କାଠ ମାଫିଆ ମାନେ ସାର୍ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଗରତପୁର ତହସିଲ ଅଧୀନସ୍ଥ ନାଗଣପୁର ରାଜସ୍ୱ ବିଭାଗର ମଧୁଶାସନ ପଞ୍ଚାୟତ ସ୍ଥାନଭିତରା ଗ୍ରାମବାସୀଙ୍କ ଅଭିଯୋଗ ସରକାରୀ ଜାଗାରେ ଥିବା କତାକିଆ ପୋଖରୀ ହୁଡ଼ାରେ ଏକ ବିରାଟକାୟ ଚାକୁଣ୍ଡା ଗଛକୁ ସେହି ଗ୍ରାମର ଜଣେ ପ୍ରଭାବଶାଳୀ ବ୍ୟକ୍ତି କାଟିଥିଲେ ଯାହାକୁ ନେଇ ଗ୍ରାମବାସୀ ଗରତପୁର ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ତହସିଲଦାର ଉକ୍ତ ଘଟଣାକୁ ସଙ୍ଗେ ସଙ୍ଗେ ନାଗଣପୁର ରେଭିନ୍ୟୁ ସର୍କଲ ଅଧିକାରୀଙ୍କୁ କହି କଟାଯାଇଥିବା ଗଛକୁ ସିଜ୍ କରାଇଥିଲେ ଅନ୍ୟପଟେ ଗଛ କାଟିଥିବା ପ୍ରଭାବଶାଳୀ ବ୍ୟକ୍ତିଙ୍କ କହିବା କଥା ଜାଗା ହେଉଛି ତାଙ୍କର ଏନେଇ ତହସିଲଦାର ସରକାରଙ୍କ ସମ୍ପତ୍ତି ମାପ ପର୍ଯ୍ୟନ୍ତ କାଠକୁ କେହି ନେଇପାରିବେ ନାହିଁ ବୋଲି କହିଥିଲେ କିନ୍ତୁ ତହସିଲଦାରଙ୍କ ଅଗୋଚର ରେଭିନ୍ୟୁ ସର୍କଲ ଅଧିକାରୀଙ୍କ ବାରଣ ସତ୍ତ୍ୱେ ପ୍ରଭାବଶାଳୀ ବ୍ୟକ୍ତି ଜଣକ ଏକ ଟ୍ରାକ୍ଟର ସାହାଯ୍ୟରେ ଗଛର ବଡ଼ ବଡ଼ ଗଡ଼ଗୁଡ଼ିକ ନେଇଯାଇଛନ୍ତି ଏହା ଦେଖି ଗ୍ରାମବାସୀଙ୍କ ପକ୍ଷରୁ ତହସିଲଦାରଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ କିନ୍ତୁ ତହସିଲଦାର ମନ୍ତ୍ରୀଙ୍କ ସଭା କାର୍ଯ୍ୟରେ ବ୍ୟସ୍ତ ଥିବା କହିଥିଲେ ଏନେଇ ଆଜି ସାନବେତରା ଗ୍ରାମରୁ 50 ଜଣ ଗ୍ରାମବାସୀ ସମାଜସେବୀ ତନ୍ମୟ ତ୍ରିପାଠୀଙ୍କ ନେତୃତ୍ୱରେ ଆସି ତହସିଲଦାରଙ୍କ ଦୃଷ୍ଟିଗୋଚର କରିଛନ୍ତି ଅପରପକ୍ଷରେ ସାମ୍ବାଦିକମାନଙ୍କର ଏହି ବିବାଦୀୟ ସ୍ଥାନରୁ ଗଛ କଟା କଥା ପଚାରିଯିବାରୁ ତହସିଲଦାର କହିଛନ୍ତି 2-3 ଦିନ ମଧ୍ୟରେ ମୁଁ ଜାଗା ମାପି ଦେଖିବି ଆଉ ଯଦି ସରକାରଙ୍କ ଜାଗା ହୋଇଥାଏ ତାହେଲେ ଗଛ କାଟିଥିବା ଓ ନେଇଥିବା ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରାଯିବ ଏଥର ଦେଖିବାକୁ ବାକି ରହିଲା ଘଟଣାକୁ 3 ଦିନ ବିତିଲେ କ'ଣ ହେଉଛି ଏବଂ ତହସିଲଦାର କ'ଣ ପଦକ୍ଷେପ ନେଉଛନ୍ତି ଅନ୍ୟପଟେ ସମାଜସେବୀ ତନ୍ମୟ ତ୍ରିପାଠୀ ଓ ଗ୍ରାମବାସୀଙ୍କ କହିବା କଥା ତହସିଲଦାର ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧୁଚନ୍ଦ୍ରିକାରେ ହୋଇଛି ଗଛକଟା ଆଜ୍ଞା ମୁଁ ତନ୍ମୟ ଶ୍ରୀକାନ୍ତ ତ୍ରିପାଠୀ ମଧୁ ପଞ୍ଚାୟତର ମକନ୍ଦର ସାନବେତରା ଗାଁର ମୁଁ ଜଣେ ବ୍ୟକ୍ତି ମୁଁ ଜଣେ ସମାଜସେବୀ ଆଜ୍ଞା ଦୀର୍ଘଦିନ ଧରିକି ଆମର ଗ୍ରାମର ଗୋଟେ ସଡ଼କ ଅଛି ଆମ ଗାଁକୁ ସଂଯୋଗର ରାସ୍ତା ନାହିଁ ସେ ରାସ୍ତାକୁ ଜଣେ ଦୁର୍ବୃତ୍ତ ସେ ଅବରୋଧ କରିଛି ସିମେଣ୍ଟ ଖୁଣ୍ଟ ପକାଇକି ତାକୁ ଦୀର୍ଘଦିନ ଧରି ଆମେ କମ୍ପ୍ଲେନ୍ କରି ଆସୁଥିଲୁ ତହସିଲଦାରଙ୍କୁ କହିଛୁ କଲେକ୍ଟରଙ୍କୁ କହିଛୁ ବିଡିଓ ବି ଜାଣିଛନ୍ତି ସମସ୍ତେ ଜାଣିଛନ୍ତି ଏବଂ ସେଠି ଗୋଟେ ବଡ଼ ଚାକୁଣା ଗଛ ଥିଲା ସେ ଚାକୁଣା ଗଛକୁ ସେ ଦୁର୍ବୃତ୍ତ କାଟିକିରି ସେ ଜାଗାଟାକୁ ଯଦିଓ ମାପ କରିବା ପାଇଁ ତହସିଲଦାର ନିଜେ ଗତକାଲି ନୋଟିସ୍ ଜାରି କରିଛନ୍ତି ତଥାପି ସେ ତର୍ତ୍ତର ହୋଇକି ତାକୁ କାଟିକିରି ବିକ୍ରି ଦେବା ପାଇଁ ଚେଷ୍ଟା କରୁଥିଲା ଗତକାଲି ମୁଁ ତହସିଲଦାରଙ୍କୁ ଜଣାଇଲି ଜଣେଇଲା ପରେ ମଧ୍ୟ ତହସିଲଦାର କହୁଛନ୍ତି ଆଜି ମନ୍ତ୍ରୀ ଆସୁଛନ୍ତି ମୁଁ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବିନି ଆଜ୍ଞା ମନ୍ତ୍ରୀ ଆସିଲେ କ'ଣ ଲୋକମାନଙ୍କର ଧନଜୀବନ ମାନେ ପୁରା ଏକଦମ ନଷ୍ଟ ହୋଇଯିବ ଦୁର୍ବୃତ୍ତମାନେ ଯାହାପରେ ତାହା କରିବେ କାଠ ମାଫିଆ ମାନେ ଚୋରି କରିବେ ମନ୍ତ୍ରୀ ଆସିଲେ ଏସବୁ ଜିନିଷ ହେବ ବୋଲି କ'ଣ ମନ୍ତ୍ରୀ କହିଛନ୍ତି ଆଜି ତହସିଲ ଅଫିସ ଆସିଲେ ତହସିଲଦାର କ'ଣ ପ୍ରତିଶ୍ରୁତି ଦେଲେ ଆଜ୍ଞା ଆଜି ଆମେ ଆସିଥିଲୁ ତହସିଲ ଅଫିସ କି ତହସିଲଦାରଙ୍କୁ ଭେଟିଲୁ ତହସିଲଦାର କହୁଛନ୍ତି ଆଜି ମୁଁ ଅଲଗା କାମରେ ବ୍ୟସ୍ତ ଥିଲି ମୁଁ ଯାଇପାରିଲି ନାହିଁ ଆପଣ ଆପଣଙ୍କର ଯାହା ଯାହା ଅଛି ଗୁହାରୀ ଆପଣ ଲେଖିଦେଇ ପଳାନ୍ତୁ ଏସବୁ ଜିନିଷ ଚାଲିଛି ଆଜ୍ଞା ତାମାନେ ଆପଣ ସିଧା କହୁଛନ୍ତି କ'ଣ ବର୍ତ୍ତମାନ କାଠ ଯୋଉ ଏଠି କାଠ ବେପାରୀ ଯୋଉ ନେଇଛି କାଠ ମାଫିଆ ବୋଲି ଯାହା କହୁଛନ୍ତି ଆଜ୍ଞା କେମିତି କ'ଣ ନେଇଛି ବୋଲି ଆପଣ ଅନୁଭବ କରୁଛନ୍ତି ଆଜ୍ଞା ଗତକାଲି କହିଲା ବେଳେ ସିଏ କହିଲେ ଯେ ମୁଁ ମୋର ଯୋଉ ଅଛି ଆର୍ଆଇ ଆର୍ଆଇକି ପଠାଉଛି ଆର୍ଆଇ ମହୋଦୟଙ୍କୁ ବି ମୁଁ କଣ୍ଟାକ୍ଟ କରିଥିଲି ଆପଣ ବି ତାଙ୍କ ସହିତ ସଂଯୋଗ କରିପାରିବେ ସେ କହିଲେ ଯେ ସେ ଯୋଉ ଲୋକ କାଠଟାକୁ ସାଇଜ କରି ରଖୁଛି ଆଜ୍ଞା ଦୁଇପଟେ ଗୋଟେ ପଟେ ଆଜ୍ଞା ହେଉଛି କଡ଼ିକିଆ ପୋଖରୀ ଆଉ ଗୋଟେ ପଟେ ହେଉଛି ସରକାରୀ ରାସ୍ତା ସେଠି ସାଇଜ କରିବାର କୌଣସି ଜାଗା ନାହିଁ ସରକାରୀ ଜମିରେ ସେ କାଠ ପଡ଼ିଥିଲା ଏବଂ ତାଙ୍କୁ ମଧ୍ୟ ମୁଁ ଜଣେଇଛି ଆପଣ ସେ ଜିନିଷ ଜାଣିପାରିବେ ଛା ତାଙ୍କ ସହିତ ଯୋଉ କଥା ହେଇଥିଲି ତା ରେକର୍ଡିଂ ମୁଁ ଆପଣମାନଙ୍କୁ ଦେଇଦେଉଛି ଯାହା ମୁଁ କଥା ହେଇଥିଲି ମହୋଦୟ ଆମର ତହସିଲଦାର ମହୋଦୟଙ୍କ ସହିତ ସେ କହୁଛନ୍ତି କାଠ ସାଇଜ କରି ରଖୁଥିଲା ଅର୍ଥ କ'ଣ ମୁଁ କିଛି ବୁଝିପାରୁନି କାଠ ଲୋଡ୍ ହଉଥିଲା ଆପଣଙ୍କର ଟ୍ରାକ୍ଟରରେ ଲୋଡ୍ କରିବାର ଅର୍ଥ ଚୋରି କରିବା ନହେଲେ ଆଉ କ'ଣ କରିବା ଅନ୍ୟ କିଛି ମାନେ ଇଲ୍ ଇଣ୍ଟେନସନ୍ ନେଇ ସେମାନେ ଏମିତି କଲେ ତେଣୁ ମୋତେ ଲାଗୁଛି ଯେ 3 ଜଣ ଏଥିରେ ସାମିଲ ଅଛନ୍ତି ଏମାନଙ୍କ ମଧୁଚନ୍ଦ୍ରିକାରେ ଏଗୁଡ଼ା ସବୁ ହେଉଛି କାଠ ମାଫିଆ ମାନେ ଚୋରି କରୁଛନ୍ତି କାଠ ପ୍ରଶାସନ ମୋର ଦାବି ରହୁଛି ଆଜ୍ଞା ଯିଏ ଚୋର ଯିଏ କାଠ ଚୋରି କରିଛି ତାକୁ ତୁରନ୍ତ ତହସିଲଦାର କହିଛନ୍ତି ଯେ ମୁଁ ତା ଏଗେନେଷ୍ଟରେ ଷ୍ଟେପ୍ ନେବି ତା ନାଁରେ ଆମେ ଏଫଆଇଆର କରିବା ଆଜ୍ଞା 30 ଘଣ୍ଟା 35 ଘଣ୍ଟା 35 ଘଣ୍ଟା ବିତିଗଲାଣି ଆଜ୍ଞା କାଲି 7ଟା ବେଳେ କଥା ହେଇଥିଲି ବର୍ତ୍ତମାନ ଆଜ୍ଞା 4ଟା ବାଜିଲାଣି କୌଣସି ଷ୍ଟେପ୍ ନିଆଯାଇନି ଆଜ୍ଞା ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ ତା ଏଗେନେଷ୍ଟରେ ତହସିଲଦାର ପଦକ୍ଷେପ ନିଅନ୍ତୁ ନହେଲେ ଆମେ ବାଧ୍ୟ ହୋଇକି ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଯଥା କଲେକ୍ଟରଙ୍କୁ ଭେଟିବୁ ନହେଲେ ଆମେ ଉପରକୁ ଯିବୁ ଆଉ କ'ଣ କରିବୁ ଆଉ କ'ଣ ଅଛି ଆଜ୍ଞା କେନ୍ଦ୍ରାପଡ଼ାରୁ ଦୀପ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ ଓଡ଼ିଶା ଭଏସ୍ 24